ଯେଉଁ ବ୍ୟକ୍ତି ନିଃସ୍ୱାର୍ଥପର ନିର୍ଲୋଭୀ ଓ ଲାଳସାମୁକ୍ତ ଅଟେ ସେ ହିଁ ବାସ୍ତବରେ ସମୃଦ୍ଧ ଓ ସମର୍ଥ ଅଟେ ଅପରପକ୍ଷେ ଯିଏ ଲୋଭୀ କାମୁକ ଓ ପିପାସୁ ଅଟେ ସେ ଯେତେ ଧନବାନ ହେଲେ ମଧ୍ୟ ତାକୁ ଦରିଦ୍ର ଓ ଅସମର୍ଥ କୁହାଯିବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପୁସ୍ତକର ନାମ ସଭ୍ୟତା ସଜନତା ଓ ସୁସଂସ୍କାରିତାର ବୃଦ୍ଧି ପୁସ୍ତକ ପରିଚୟ କୌଣସି ମନୁଷ୍ୟ ବା ସମାଜର ଉନ୍ନତିର ସଂକେତ ହେଉଛି ତାହାର ସୁଖ ଶାନ୍ତି ଉନ୍ନତ ଜୀବନଶୈଳୀ ଓ ସମୃଦ୍ଧତା ଏହି ତିନୋଟି ଜିନିଷ ପରସ୍ପର ନିର୍ଭରଶୀଳ ଯେପରି ସୂର୍ଯ୍ୟ କିରଣ ଉପରେ ଏବଂ କିରଣ ସୂର୍ଯ୍ୟ ଉପରେ ନିର୍ଭର କରିଥାଏ ବର୍ତ୍ତମାନ ସମାଜରେ ସର୍ବସାଧାରଣଙ୍କର ଗୋଟିଏ ଭ୍ରାନ୍ତ ଧାରଣା ଜମାଟ ବାନ୍ଧିଯାଇଛି ଯେ ସଚୋଟତା ପୂର୍ବକ ସତ୍ମାର୍ଗ ଅନୁସରଣ କରୁଥିବା ବ୍ୟକ୍ତିକୁ ଭୌତିକ ଦୃଷ୍ଟିରୁ କ୍ଷତି ସହିବାକୁ ପଡ଼ିବ ଏବଂ ଅନୀତି ଓ ଅନ୍ୟାୟ ମାର୍ଗ ଅବଲମ୍ବନ କରି ଅଧିକ ଉପାର୍ଜନ କରାଯାଇପାରିବ କିନ୍ତୁ ଏହି ଭ୍ରାନ୍ତ ଧାରଣାଟି ଶାଶ୍ୱତ ନିୟମରେ ଅନଭିଜ୍ଞ ଅଦୂରଦର୍ଶୀ ବ୍ୟକ୍ତିମାନଙ୍କର ହିଁ ହୋଇଥାଏ ଅଳସୁଆ ଓ କପଟି ବ୍ୟକ୍ତିମାନେ ଅସତ୍ ଉପାୟରେ ଧନୋପାର୍ଜନକୁ ଲାଭଦାୟକ ଭାବେ ତାହାର ସମର୍ଥନ କରନ୍ତି ଏବଂ ପରିଶ୍ରମ କରିବାକୁ ପଛଘୁଞ୍ଚା ଦିଅନ୍ତି ଏହିପରି ବ୍ୟକ୍ତିମାନେ କପଟ ଆଚରଣ କରି ପ୍ରସିଦ୍ଧି ଲାଭ କରିବା ବୃତ୍ତିକୁ ଆଦର୍ଶ ବୋଲି ଭାବିଥାନ୍ତି ଏବଂ ପ୍ରଚାର କରନ୍ତି ଯେ ବର୍ତ୍ତମାନ ଯୁଗରେ ସତ୍ୟ ନାହିଁ କିମ୍ବା ସଚୋଟପଣରେ ସତ୍କର୍ମ କରୁଥିବା ବ୍ୟକ୍ତି ନାହାନ୍ତି ଠିକ୍ ଉପରୋକ୍ତ ବିଷୟ ଆଧାରରେ ଆମ ପାଖରେ କିଛି ପ୍ରଶ୍ନ ରହିଅଛି ଜୀବନର ପ୍ରକୃତ ସତ୍ୟକୁ କିପରି ପ୍ରକଟ କରାଯାଇପାରିବ ଲୋକ ଧନ ଅର୍ଜନ କରିବା ପାଇଁ କାହିଁକି ଲାଳାୟିତ ହେଉଛନ୍ତି ଅଳସୁଆ ଓ କପଟି ବ୍ୟକ୍ତିମାନେ କ'ଣ କରନ୍ତି କ'ଣ ନୈତିକ ଏବଂ ଚାରିତ୍ରିକ ପତନର କାରଣ ସିନେମା ଅଟେ ସ୍ୱାଧୀନତା ପ୍ରାପ୍ତି ପରେ ଭାରତୀୟମାନେ ବିଦେଶୀ ବସ୍ତୁ ପ୍ରତି କାହିଁକି ଆକର୍ଷିତ ହେଉଛନ୍ତି କ'ଣ ଗାୟତ୍ରୀଯଜ୍ଞ ମାଧ୍ୟମରେ ଏହାର ଉନ୍ନତି ସମ୍ଭବ ଏହି ସମସ୍ତ ପ୍ରଶ୍ନର ଉତ୍ତରକୁ ନେଇ ପ୍ରସ୍ତୁତ ନ ପୃଷ୍ଠା ବିଶିଷ୍ଟ ଏକ ଲଘୁ ପୁସ୍ତକ ଯାହା ମାଧ୍ୟମରେ ଆମେ ଜାଣିପାରିବା ଯେ ମନୁଷ୍ୟ ସମାଜର ଉନ୍ନତି ପାଇଁ ପ୍ରକୃତରେ କ'ଣ କ'ଣ ଆବଶ୍ୟକ ପୁସ୍ତକର ସଦବାକ୍ୟ ଯିଏ ନିଜକୁ ଜାଣିପାରେ ସେ ହିଁ ବିଶ୍ୱବିଜୟୀ ଯେଉଁ ବ୍ୟକ୍ତି ଭୌତିକ ମହତ୍କାଂକ୍ଷା ଓ ସ୍ୱାର୍ଥଠାରୁ ଦୂରେଇ ପରମାର୍ଥ କାର୍ଯ୍ୟ ପାଇଁ ସମ୍ବଳ ଏକତ୍ରିତ କରିଥାଏ ସେ ହିଁ ପ୍ରକୃତ ସମ୍ମାନର ଅଧିକାରୀ କର୍ତ୍ତବ୍ୟନିଷ୍ଠ ନିଷ୍କପଟତା ଓ ତ୍ୟାଗ ହିଁ ଦେଶ ଓ ସମାଜ ଉନ୍ନତିର ଆଧାର ସ୍ତମ୍ଭ ପ୍ରାମାଣିକତା ନିଷ୍କପଟତା ଓ ଶ୍ରମଣଶୀଳତା ଆଦି ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ହିଁ ଭୌତିକ କ୍ଷେତ୍ରରେ ଉନ୍ନତି ମାର୍ଗରେ ଆଗକୁ ବଢ଼ିଥାନ୍ତି ସଙ୍ଗୀତ କେବଳ ଗୋଟିଏ ବିଦ୍ୟା ନୁହେଁ ବରଂ ଏକ ମହାଶକ୍ତି ଅଟେ କୌଣସି ଦେଶର ବାସ୍ତବିକ ସମ୍ପତ୍ତି ତା'ର ଭୌତିକ ବସ୍ତୁ ନୁହେଁ ବରଂ ସେଠାରେ ରହୁଥିବା ଶ୍ରେଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ନାଗରିକ ଯାହାଦ୍ୱାରା ଦେଶର ସର୍ବାଙ୍ଗୀନ ବିକାଶ ହୋଇଥାଏ ଦୁଷ୍ପ୍ରଭୃତି କୁଣ୍ଡଳୀ ମାରି ସ୍ଥାୟୀ ରୂପରେ ବସିଥିବା ପର୍ଯ୍ୟନ୍ତ ସତ୍ପ୍ରଭୃତିର ବିକାଶ ସମ୍ଭବ ନୁହେଁ ପୁସ୍ତକର ମୁଖ୍ୟ ବିନ୍ଦୁ ସମ୍ପନ୍ନତା ନୁହେଁ ଆଦର୍ଶବାଦୀ ତାକୁ ସମ୍ମାନ ମିଳିବା ଉଚିତ ସମୃଦ୍ଧି ଅନିବାର୍ଯ୍ୟ ଅଟେ କିନ୍ତୁ ନୀତିପୂର୍ଣ୍ଣ ହେବା ଉଚିତ ନୀତିସମ୍ପନ୍ନ ଓ ସଦାଚାରୀ ଘଟଣାଗୁଡ଼ିକ ଉଜାଗର କରାଯିବା ଉଚିତ ବିଦେଶୀ ବସ୍ତୁଗୁଡ଼ିକ ଉପଭୋଗ ହେଉଛି ଆମର ପରାଧୀନ ମାନସିକତା ଗାୟତ୍ରୀ ଯଜ୍ଞ ଅଭିଯାନ ଲେଖକଙ୍କ ପରିଚୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସମାଜ ସୁଧାରକ ପ୍ରସିଦ୍ଧ ଗାୟତ୍ରୀ ସାଧକ ଏବଂ ଅଧ୍ୟାତ୍ମବାଦର ବୈଜ୍ଞାନିକ ସ୍ରଷ୍ଟା ଜଣେ ସୁପ୍ରସିଦ୍ଧ ଲେଖକ ଯିଏକି ବତିଶଶହ ଜୀବନଧର୍ମୀ ସାହିତ୍ୟର ରଚୟିତା ଅଟନ୍ତି